ତମେ ବା କଣ କରୁଛ? ଗାଡି ଚଲଉଛ? ହଁ ସବୁ ସଜେଇ ଦେଇଛ? ଏ ପଶୁ ପକ୍ଷୀଙ୍କୁ ସବୁ ତମେ ସଜେଇ ଦେଇଛ? ଓହୋ ଇଏ କିଏ ଆଉ ଇଏ କେମେଲ ମାନେ ଆଉ ଇଏ କିଏ? ଇଏ କିଏ କିଏ ଓମେନ କଣ ଗାଉଥିଲ ଏବେ? କଣ ଗାଉଥିଲ ଓମେକ ଡୋନାଲ୍ଡ? ଇଏ ହଉଛି ସିପ୍। ସିପ୍ ମାନେ ହଁ ମେଣ୍ଢା କେମିତି କରୁଛି? ଆଉ ଇଏ କିଏ? ଡିଅର ମାନେ ଇଏ ରାଇନ ମାନେ ଗେଣ୍ଡା। ଇଏ କିଏ? ଗାଈ ମାନେ ହୁମା। ଆଉ ଇଏ କିଏ? ଲାୟନ ମାନେ ସିମ୍ବା କେମିତି କରୁଛି? ଏଇଟା କି ଗାଡି? ଏଇଟା କି ଗାଡି? ତମେ ଯୋଉଟା ଧରିଛ ସେଟା କି ଗାଡି? ସେଇଟା କି ଗାଡି ଯୋଉଟା ଧରିଛ ତମେ? ସେଟା ହଉଛି ଆର୍ମି ଜିପ୍। ସେଟା ହଉଛି ଟ୍ରାକ୍ଟର। ହଁ ତାପରେ ହଁ ସେ ମାଟି ବୁହେ। ଟ୍ରାକ୍ଟରରେ ମାଟି ବୁହନ୍ତି ହେଲା। ଆଉ ଗୋଟେ ସେଟା ହଉଛି ହ୍ୟାମର କାର୍। ସେଟା ହଉଛି ପାହାଡ ଜାଗାରେ ଆବଡା ଖାବଡା ଜାଗାରେ ଚାଲେ। ବଡ ଗାଡିଟା ତ ବଡ ବଡ ଚକ ତ ସେଇଥିପାଇଁ। ଆଉ ଗୋଟେ ଡମ୍ପର କାଇଁ ଡମ୍ପର ସେଇଟା ଡମ୍ପର। ହଁ ସେଇଟା ଡମ୍ପର। ଆଉ ଅଟୋ କାଇଁ ଅଟୋ ସେଟା ହଉଛି କାର। ସେଟା ହଉଛି ରେସିଂ କାର। ତମେ ସବୁ ସଜେଇକି ରଖି ଦଉଛ। ଆଉ ଅଟୋ କାଇଁ ଅଟୋ ଭେରି ଗୁଡ। ଆଉ ସେଟା କି ଗାଡି କହିଛି? ଜଙ୍ଗଲ ସଫାରି ଗାଡି। ସେଠି ହଉଛି ପଶୁ ପକ୍ଷୀଙ୍କୁ ନିଅନ୍ତି। ହଁ ବଢିଆ ତ କହିଦେଲୁ ସବସ୍କ୍ରାଇବ ଟୁ ମାଇ ଚ୍ୟାନେଲ। ଥ୍ୟାଙ୍କ ୟୁ ବାय ବାय।